ସମସ୍ତ ଓଡ଼ିଶାବାସୀ ମୋର ନମସ୍କାର। ଆପଣମାନେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ ସମସ୍ତ ଓଡ଼ିଶାବାସୀମାନେ, ଆପଣମାନେ ହେଉଛନ୍ତି ଦର୍ଶକମାନେ, ହେଉଛନ୍ତି ଆମର ଭଗବାନ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଠିକ୍ ଅଛି, ଆପଣମାନେ ଯେଉଁ ଗୋଟେ ଗୋଟେ ଖରାପ କମେଣ୍ଟ ଦେଇଦେଉଛନ୍ତି ସେଗୁଡ଼ା କିଛି ଠିକ୍ ନୁହଁ। କାରଣ ଦେଖନ୍ତୁ, ଆମେ ଭଗବାନ ନୁହଁ ଯେ ସବୁ କଥା ଠିକ୍ ଜାଣିପାରିବୁ, ଠିକ୍ କଥା କହିବୁ କି ଠିକ୍ କରିବୁ। ଆମେ ମଣିଷ, ଆମେ ଯାହା ଶୁଣିଲୁ, ଯେଉଁଟା ଦେଖିଲୁ ସେଇଟା କରୁଛୁ କି ସେଇଟା କହୁଛୁ। ଆମେ ବର୍ତ୍ତମାନ ତାମିଲନାଡ଼ୁରେ ଅଛୁ। ଏଇ କିଛି ଦିନ ପୂର୍ବରୁ ତାମିଲନାଡ଼ୁରେ ବହୁତ ବଡ଼ ବିବାଦ ଘଟିଥିଲା ହିନ୍ଦୀ ଭାଷାକୁ ନେଇକି। ହିନ୍ଦୀ ଲୋକଙ୍କୁ ସମସ୍ତଙ୍କୁ ବାଡ଼ାଉଥିଲେ, ମରାମରି କରୁଥିଲେ। ସେ ଗୋଟେ ହଣାହାଣି ଭିଡ଼ିଓ ଗୋଟେ ଭାଇରାଲ୍ ହୋଇଥିଲା। ସେଇ ଜିନିଷକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଥିଲି, ଗୋଟେ ଯେଉଁ ଛୋଟିଆ ଭିଡ଼ିଓ, 3 ମିନିଟିଆ ଭିଡ଼ିଓ ଗୋଟେ କରିଥିଲି। ସେ ଭିଡ଼ିଓ ଆପଣମାନଙ୍କ ଆଶୀର୍ବାଦ ବହୁତ ଭାଇରାଲ୍ ହେଲା। ତା ଦେହରେ କିଛି ଲୋକ ଖରାପ କମେଣ୍ଟ ଦେଲେ ଆମକୁ, ଆଡ଼ୁ ସାଡ଼ୁ କହିଲେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ବି ଯାହା ପାଖରେ ଭିଡ଼ିଓ ପହଞ୍ଚୁଛି ସେ ଏତେ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ଆମ ସେ ଭିଡ଼ିଓରେ ଖରାପ କମେଣ୍ଟ ଦେଇଛନ୍ତି ତାଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ସେ ଜାଣନ୍ତୁ ଆମେ ହେଉଛୁ ମଣିଷ। ଆମ ପାଖରେ ଆମେ ଯାହା ଶୁଣିଲୁ ସେଇ ଜିନିଷଟା କହିଲୁ କି ଆମେ ଗୋଟେ ଭୟଭୀତ, ଆପଣ ଯଦି ଆମ ଜାଗାରେ ଥାଆନ୍ତେ ସେଭଳିଆ ପରିସ୍ଥିତିରେ ଥାଆନ୍ତେ ନା ନାହିଁ, ଭୟଭୀତ ଅବସ୍ଥାରେ ଥାଆନ୍ତେ। ସେଇ ଭୟଭୀତ ଅବସ୍ଥାରେ ଆମେ ଗୋଟେ ଭିଡ଼ିଓଟେ କରିଦେଇଥିଲୁ। ଏଇଭଳିଆ ପରିସ୍ଥିତି ଅଛି ତାମିଲନାଡ଼ୁ ଏରିଆରେ। କିନ୍ତୁ ଆପଣମାନେ ତାକୁ ଖରାପ ଅର୍ଥରେ ନେଲେ, ଭୁଲ ଅର୍ଥରେ ନେଲେ, କ'ଣ ଆଉ ଆପଣମାନଙ୍କୁ କହିବେ। ଆପଣମାନେ ଯାହା ବି କଲେ, ଆମର ଭଗବାନ ଆପଣଙ୍କୁ ସବୁବେଳେ ଆମେ ହାତ ଯୋଡ଼ିଛୁ, ଯୋଡ଼ିଥିବୁ ମଧ୍ୟ। ଯେତେ ଯାହା କହିଲେ ବି କିଛି କରିହେବନି, ଆପଣମାନେ ନିଜେ ନିଜେ ସୁଧୁରିବେ, ଯଦି ସୁଧୁରିବେ ନହେଲେ କେହି କିଛି କରିପାରିବେ ନାହିଁ। ମଣିଷ ମାତ୍ରେ ଭୁଲ ଭାଲ ହୁଏ, ସେମିତି ହେବ ମଧ୍ୟ। ଦେଖନ୍ତୁ, ଏ ଜିନିଷଟା ହେଉଛି କ'ଣ ନା, ପ୍ରକୃତ ଘଟଣାଟି ହେଇଛି, କିନ୍ତୁ ତାକୁ ବହୁମାତ୍ରାରେ ଲୋକ ଭାଇରାଲ୍ କରିଦେଲେ। କେବଳ ମୁଁ ନୁହଁ, ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଛଡ଼ା ହେଇଛି, ଜିନିଷଟା ବି ହେଇଛି, କିନ୍ତୁ ତା'ର ସବୁ ବର୍ତ୍ତମାନ ଜଣାପଡ଼ୁଛି କ'ଣଟା ଘଟଣା କ'ଣ ନାହିଁ, ସବୁ ସଠିକ ଜଣାପଡ଼ୁଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାମିଲନାଡ଼ୁରେ ବହୁତ ଲୋକ କାମ କରୁଛନ୍ତି, ଓଡ଼ିଶା, ବିହାର, କଲିକତା, ଆମର ବାଂଲାଦେଶ ଲୋକ ମଧ୍ୟ ଅଛନ୍ତି ଏଠି। କାହିଁକି ଅଛନ୍ତି, ଜଣେ କମେଣ୍ଟ କରିଥିଲା ଯେ ତୁମେ ଓଡ଼ିଶାରେ ରହୁନା, ଚାଷ କରୁନା, କାହିଁ ବାହାରକୁ ଯାଇଛ, ଓଡ଼ିଶାରେ ରହିବୁ ଚାଷ କରିବୁ କ'ଣ କରୁଛ। ଜଣେ ଦୁଇ ଜଣ ଲୋକ କିଏ ଅଛନ୍ତି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବାହାରେ ରହୁଛନ୍ତି। ଓଡ଼ିଶାରେ ଯଦି ସେତିକି ଇଣ୍ଡଷ୍ଟ୍ରି ଥାଆନ୍ତା, କମ୍ପାନୀ ଫମ୍ପାନୀ ଥାଆନ୍ତା କି କାମ ଥାଆନ୍ତା, କ'ଣ ସମସ୍ତଙ୍କୁ ଖୁସି ନାଗୁଛି ବିଦେଶ ଆସିବାକୁ? ଭାଇ ଆପଣ ଜାଣିପାରୁଛନ୍ତି, ସମସ୍ତେ ଖୁସିରେ କିଏ ଆସୁଥିବେ ବିଦେଶ? ଆପଣ ଭାବିପାରୁଛନ୍ତି ପରିବାର ବାପା ମା ଛାଡ଼ିକି କିଏ ଆସିବେ ବାହାରକୁ ଖୁସିରେ? ସମସ୍ତେ ନିଜ ନିଜ ପରିସ୍ଥିତିରେ ନେଇକି ଅଛନ୍ତି। ଆପଣ ଖୁସିରେ ଅଛନ୍ତି ବୋଲି କାହିଁକି ଆଉ ଜଣଙ୍କୁ ଆପଣ ଆକ୍ଷେପ କରି କହୁଛନ୍ତି ସେଇଟା ଠିକ୍ ନୁହନ୍ତି, ଠିକ୍ ନୁହଁ। ସିଏ ଭଗବାନ ସବୁ ଶୁଣନ୍ତି, ଗର୍ବ କେବେ ଶୁଣନ୍ତି, ମନେ ରଖନ୍ତୁ ଭାଇ। ଯିଏ ବି ସେମିତି କମେଣ୍ଟ କରିଥିବେ ଭାବିକି କମେଣ୍ଟ ଦିଅନ୍ତୁ, କାରଣ ସବୁ ମଣିଷର କିଛି ନା କିଛି ପରିସ୍ଥିତି ଥାଏ। ତା ମାନେ ନୁହେଁ ଯେ ଓଡ଼ିଶାରେ 4 କୋଟି 4.5 କୋଟି ଲୋକ ସମସ୍ତେ ଭଲରେ ଚଳୁଛନ୍ତି, ଭଲରେ ଅଛନ୍ତି, ସମସ୍ତଙ୍କର ଜମିବାଡ଼ି ଅଛି, ସମସ୍ତେ ଚାଷବାସ କରି ଚଳିପାରିବେ। ତା ଭିତରେ କିଛି ଲୋକ ଭଲ ମନ୍ଦ ଅଛନ୍ତି, କିଛି ମିଡ଼ିଲ କ୍ଲାସ୍ ଲୋକ ଅଛନ୍ତି, କିଛି ଗରିବ ଶ୍ରେଣୀର ଲୋକ ଅଛନ୍ତି। ତା ଭିତରୁ କିଛି ଲୋକ ସବୁ କାମ ବି କରିପାରିବେନି, ଓଡ଼ିଶାରେ ଇଣ୍ଡଷ୍ଟ୍ରି ବହୁତ କମ୍। ତାମିଲନାଡ଼ୁରେ ଦେଖନ୍ତୁ, ଘରେ ଘରେ କମ୍ପାନୀ, ସୂତା କମ୍ପାନୀ, ବେଡ଼ସିଟ୍ ବୁଣା କମ୍ପାନୀ, ଡ୍ରେସ୍ କମ୍ପାନୀ, କପଡ଼ା କଲର୍ କମ୍ପାନୀ, ପୁରା ଘରେ ଘରେ କମ୍ପାନୀ, ଇଣ୍ଡଷ୍ଟ୍ରି ପୁରା ଫୁଲ୍। ସେଥିପାଇଁ ଏ ତାମିଲନାଡ଼ୁରେ ସବୁ ଏରିଆର ଲୋକ, ପୁରା ଆମ ଭାରତର ସବୁ ଏରିଆର ଲୋକ ପ୍ଲସ୍ ବାଂଲାଦେଶର ମଧ୍ୟ କିଛି ଲୋକ ଆସିକି ରହିକି ଏଠି କାମ କରୁଛନ୍ତି। ଯେହେତୁ କାମ କରୁଛନ୍ତି ସେଠି, ଯାହା ବି ହେଲେ ଆମେ ବାହାର ଜାଗାରୁ ଆସିକି ଏଠି କାମ କରୁଛୁ, ସେମାନେ ଲୋକାଲ ଲୋକ ଯିଏ, ତାଙ୍କୁ ଯାହା ବି ହେଲେ ଟିକିଏ ସପୋର୍ଟିଂ ରହିବ ତାଙ୍କର, ତାଙ୍କ ଘର ଦ୍ୱାରା ଏଠି ସେ ରହିବ। ବାହାର ଲୋକ ଯେତେବେଳେ ବହୁତ ଲୋକ ଆସିକି କାମ କରୁଛନ୍ତି, ବିହାରୀମାନେ କ'ଣ କରୁଛନ୍ତି ନା, ବହୁତ କମ୍ ପଇସାରେ କାମ କରୁଛନ୍ତି। ସେମାନେ ପ୍ରକୃତରେ ଜଣାପଡ଼ିଲା ଯେ ସେମାନେ ସବୁ ବିହାରୀଙ୍କେ ହିଁ ମାରୁଛନ୍ତି, ଟାର୍ଗେଟ୍ କରିକି ବିହାରୀମାନଙ୍କୁ ହିଁ ବାହାର କରିବାକୁ ଚାହୁଁଛନ୍ତି, ଆଉ ବାଂଲାଦେଶ ଲୋକଙ୍କୁ, ବିହାର ବାଂଲାଦେଶ ଲୋକଙ୍କୁ ସେମାନେ ଟାର୍ଗେଟ୍ କରି ଗଣ୍ଡଗୋଳ କରୁଛନ୍ତି। କିନ୍ତୁ ଆମର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଲୋକଙ୍କୁ ସେମିତି କିଛି କରାଯାଉନି ଜଣାପଡ଼ୁଛି, ଯାହା ବର୍ତ୍ତମାନେ ଏବେ ବି ପରିସ୍ଥିତି ପୁରା ନର୍ମାଲ୍ ହୋଇଗଲାଣି। ସବୁଆଡ଼େ ପୋଲିସ ଛାଇ ଦେଇଛନ୍ତି, ଯାହା ହେଉ ସରକାରଙ୍କ ପ୍ରେସରରେ ଭିଡ଼ିଓ ବହୁତ ଭାଇରାଲ୍ ହେବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତେ ଦର୍ଶକମାନେ ଭଗବାନ ଭଳିଆ ଆସିକି ଠିଆ ହୋଇଛନ୍ତି, ବହୁତ ଭିଡ଼ିଓ ଭାଇରାଲ୍ କରୁଥିବାରୁ ସରକାର ପଦକ୍ଷେପ ନେଇଛନ୍ତି, ସବୁଆଡ଼େ ଗଳିକନ୍ଦିରେ ପୋଲିସ ଛାଇ ଦେଇଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଅଛି, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି, କାହାରି କିଛି ଅସୁବିଧା ନାହିଁ। ସେ ସମୟର ଘଟଣାଟା ହେଉଛି କ'ଣ, ଆମେ ଯେଉଁ ଛାଡ଼ିଥିଲୁ ଆମେ ଆଉ ସେ ସମୟରେ ହଠାତ୍ ଗୋଟେ ଜିନିଷଟା ଭାଇରାଲ୍ ହେଲା, ଆମେ ଡରି ଯାଇଥିଲୁ, ସେମିତି ଗୋଟେ ଭିଡ଼ିଓ କରିଦେଇଥିଲୁ। ଆପଣମାନେ ତାକୁ ଖରାପ ଉଦ୍ଦେଶ୍ୟରେ ନେଇଗଲେ,
ପ୍ରକୃତରେ ସେମାନେ ଓଡ଼ିଶା ପିଲା ଆଉ କଲିକତା ପିଲାଙ୍କୁ କିଛି ଟାର୍ଗେଟ୍ କରୁନଥିଲେ, କେବଳ ବିହାରୀ ପିଲାଙ୍କୁ ଟାର୍ଗେଟ୍ କରୁଥିଲେ, କାରଣ ସେମାନେ ବହୁତ କମ୍ ରେଟ୍ରେ କାମ କରନ୍ତି ଏବଂ ବହୁତ ଖରାପ କାମ ବି କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯାହା ଆମ ସାଙ୍ଗସାଥିମାନଙ୍କଠୁ ସବୁ ନ୍ୟୁଜ୍ ସଂଗ୍ରହ କରି ଜାଣିବାକୁ ପାଉଛୁ ଯେ ଏଇ ଯେଉଁ ଆମର ବିବାଦଟା ଚାଲିଥିଲା ତାମିଲରେ, ତା'ର ମୁଖ୍ୟ କାରଣ ହେଉଛି ବିଡ଼ି ଧୂଆଁ। ଗୋଟେ ଚାହା ଦୋକାନରେ ଦୁଇ ଜଣ ତାମିଲ ଲୋକ ବିଡ଼ି ଟାଣୁଥିଲେ, ସେହି ସମୟରେ ଚାରି ପାଞ୍ଚ ଜଣ ବିହାରୀ ଲୋକ ଯାଇ ସେ ତାଙ୍କ ଦୋକାନକୁ ଚା' ପିଇବାକୁ ଯାଇଥିଲେ। ତାପରେ ସେ ତାମିଲ ଲୋକଙ୍କ ବିଡ଼ି ଧୂଆଁ ଆସି ବିହାରୀଙ୍କ ଦେହରେ ବାଜିଥିଲା। ସେମାନେ ତାମିଲ ଲୋକ ଦୁଇ ଜଣ ଥିବାରୁ ବିହାରୀ ଚାରି ପାଞ୍ଚ ଜଣ ଥିଲେ, ସେଥିପାଇଁ ସେମାନେ ସବୁ ମିଶି ତାଙ୍କ ସହିତ ମାଡ଼ଗୋଳ କରିଥିଲେ। ତାଙ୍କୁ ତାଙ୍କ ଭିତରେ ଜଣକୁ ଏଞ୍ଜଡ଼ କରି ମେଡ଼ିକାଲରେ ପକାଇଥିଲେ, ଆଉ ଜଣଙ୍କୁ ପିଟାପିଟି କରିଥିଲେ। ସେହି ରଗରେ ସେମାନେ ସବୁ ବିହାରୀମାନଙ୍କୁ ଟାର୍ଗେଟ୍ କରିକି ସେଠି ବାଡ଼ାବାଡ଼ି କରିଥିଲେ, ନଫଡ଼ାଟି ହୋଇଥିଲା। ଏଇ ଟାଇପ୍ର ଜିନିଷଟା ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଅନେକ ଲୋକ କହୁଛନ୍ତି ଏ ଜିନିଷଟା ମିଛ, କିଛି ଲୋକ କହୁଛନ୍ତି ସତ, କିଛି ଲୋକ କହୁଛନ୍ତି ମିଛ। ଆପଣମାନେ ବିଚାର କରିବେ, ଆମେ ଯାହା ଶୁଣିଲୁ ସେଇଟା କହିଲୁ, ଆମେ ବି ଠିକ୍ ଜାଣୁ। ଆମେ ଯେଉଁ ଜାଗାରେ ଅଛୁ, ଏଠି ଆମର ଏଇ ରୋଡ଼ ଡିଷ୍ଟ୍ରିକ୍ଟର ପେରୁନ୍ଦ୍ରାରେ ଅଛୁ, ଏ ଜାଗାରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯାହା ଶୁଣୁଛୁ ସେ ତିରୁପୁର ଲାଇନ୍ରେ ପ୍ରୋବ୍ଲେମ୍ଟା ହୋଇଥିଲା, ତେଣୁକରି ସେଠି ଯେ ସବୁ ସାଙ୍ଗସାଥୀ ଅଛନ୍ତି ସେମାନେ ଯାହା କହୁଛନ୍ତି ଆମେ ସେୟା କହୁଛୁ। ଆପଣମାନେ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ଆମେ ସଠିକ୍ ଜିନିଷଟା ଜାଣିନୁ, ଏଇ କଥାଟା ହିଁ ବାହାରୁଛି। ସେଇ ରଗରେ ତାମିଲ ଲୋକମାନେ ତ ସହଜେ ହିନ୍ଦୀବାଲାଙ୍କୁ ପସନ୍ଦ କରନ୍ତି ନାହିଁ, ସମସ୍ତଙ୍କୁ ଆମ ନର୍ଥ ଇଣ୍ଡିଆବାଲା ଯେତିକି ରହିଲେ ଓଡ଼ିଶା ବଙ୍ଗାଳୀ ବିହାରୀ ଆସାମୀ ସମସ୍ତଙ୍କୁ ହିନ୍ଦୀକାର ବୋଲି କୁହନ୍ତି, ତେଣୁକରି କିନ୍ତୁ ସେ ଗଣ୍ଡଗୋଳଟା ଯେହେତୁ ବିହାର ଲୋକ କରିଥିଲେ, ସେମାନେ ଜାଣିପାରିଲେ କି ସେମାନେ ବିହାରୀ, ସେଇଠି ସେଇ ହିସାବରେ ବିହାରମାନଙ୍କୁ ଟାର୍ଗେଟ୍ କରିକି ସେମାନେ ଗଣ୍ଡଗୋଳ କରୁଛନ୍ତି। ତେଣୁକରି ବିହାରୀମାନଙ୍କୁ ସବୁ ତାମିଲନାଡ଼ୁରୁ ବାହାର କରିବା ବ୍ୟବସ୍ଥା କରୁଛନ୍ତି ସେମାନେ। ବର୍ତ୍ତମାନ ଅବଶ୍ୟ ସେସବୁ ଜିନିଷ ନାହିଁ, ସବୁ କଣ୍ଟ୍ରୋଲ ହୋଇଗଲାଣି, ପୋଲିସମାନେ ବହୁତ ସପୋର୍ଟ କରି କଣ୍ଟ୍ରୋଲ କଲେଣି, କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ତାମିଲନାଡ଼ୁ ଗୋଟେ ହେଉଛି ରାଜ୍ୟ, ତା ଭିତରେ କେତେ ଜିଲ୍ଲା ଅଛି, ଆମର ଯେମିତି ଆମ ଜିଲ୍ଲା କେତେ ବଡ଼ ହେଲାଣି, କେତେ ବଡ଼ ଜିଲ୍ଲା, ତା ଭିତରେ କେଉଁ ଜାଗାରେ କ'ଣ ଘଟିଲା, ସବୁ ଜିନିଷ ତ ସମସ୍ତଙ୍କୁ ଜଣାପଡ଼ିବନି ନା। ଆପଣମାନେ ଯେଉଁ କହୁଛନ୍ତି ଯିଏ ଜଣେ ଜଣେ ଭୂମିଛ କହୁଛନ୍ତି, ଜଣେ ଜଣେ କହୁଛନ୍ତି ସତ, ଜଣେ ଜଣେ ମିଛ କହୁଛନ୍ତି, ସେ ଜିନିଷଟା ହେଉଛି ସେଇଆ, କୌଣସି ଗୋଟେ ଜାଗାରେ ଘଟିଛି ଘଟଣାଟି, ସେଇଟା ସମସ୍ତେ ଜାଣିବେ କେମିତି, ଯେଉଁ ଜାଗାରେ ଧର ଆମେ ଅଛୁ ଏଇଖାନେ ଆମେ ଭଲରେ ଅଛୁ, ଆମକୁ ଯିଏ ସେ କଥାଟା କହିଲେ ଆମେ ଶୁଣିଲୁ, ଭୟଭୀତ ଅବସ୍ଥାରେ ଅବଶ୍ୟ ଅଛୁ, ଡରିକି ଅଛୁ, କିନ୍ତୁ ସେ ଜିନିଷଟା ଏଠି ଘଟୁନି, ତେଣୁକରି ଆମେ କ'ଣ କହିବୁ ନା ଏଠି କିଛି ହେଇନି। ସେଇଭଳିଆ ଜିନିଷଟା ହେଉଛି, ଗୋଟା ଛୋଟିଆ ଜାଗା ନୁହଁ, ତିରୁପୁର ବହୁତ ବଡ଼ ଗୋଟା ଜିଲ୍ଲା ସିଏ, ତେଣୁକରି କେଉଁ ଜାଗାରେ ହେଇଛି କ'ଣ ହେଇଛି ସେ ଜାଗାର ପ୍ରପର୍ ଲୋକ ଯିଏ ସେ ହିଁ ଜାଣିଥିବେ ସଠିକ କଥା। ସେ ଜିନିଷଟା ଘଟୁଛି ସେଇଆ, ଆପଣମାନେ ଭୁଲ ବୁଝୁଛନ୍ତି, ସବୁ ଜାଗାର ଘଟଣା ସମସ୍ତେ ଜାଣିପାରିବେନି ନା, ସେଇ ନାଗି ଏଇଟା ପ୍ରୋବ୍ଲେମ୍ଟା ହେଇଛି। ସେ ଯାହା ବି ହଉ ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ଅଛି, ତଥାପି ବହୁତ ଲୋକ ପଳେଇ ଯାଇଛନ୍ତି ଘରକୁ, ଆଉ କିଛି ଲୋକ ବି ଯାଉଛନ୍ତି ପେମେଣ୍ଟ ପାଇଲା ପରେ। ବର୍ତ୍ତମାନ ଆମ ଓଡ଼ିଶା ଲୋକ ହୁଅନ୍ତୁ କି ବିହାର ଲୋକ ହୁଅନ୍ତୁ, ବହୁତ ଲୋକ ପଳେଇଗଲେ ଏ ଭୟରେ। ତେଣୁକରି ଆପଣମାନଙ୍କର ଯିଏ ବି ଧର ବନ୍ଧୁବାନ୍ଧବ କି ଭାବଦସ୍ତି ସାଙ୍ଗସାଥି କିଏ ଥିବେ ବାହାରେ, ଯଦି ଯିବାକୁ ଚାହୁଁଥିବେ, ବର୍ତ୍ତମାନ ଦେଖନ୍ତୁ ବହୁତ ଜାମ୍ ହେଉଛି ଚେନ୍ନାଇ ରୋଡ଼୍ରେ ଗଲେ ଟ୍ରେନ୍ରେ, ଆପଣମାନେ ତିରୁପତି ରୋଡ଼୍ ଦେଇକି ଯାଇପାରିବେ, ସୁବିଧା ହେବ। ବର୍ତ୍ତମାନ ଚେନ୍ନାଇ ରୋଡ଼୍ରେ ସବୁ ବିହାରୀ ବଙ୍ଗାଳୀ ଯାଉଛନ୍ତି, ସେଥିପାଇଁ ବହୁତ ଭିଡ଼ ରହୁଛି ଟ୍ରେନ୍, ଟ୍ରେନ୍ରେ ଯିବା ସୁବିଧା ନାହିଁ, ତେଣୁକରି ଦେଖି ଚାହିଁ ଯିବେ ସମସ୍ତେ, ଯଦି ଯିବାକୁ ଚାହୁଁଛନ୍ତି, ଯଦି ରହିବାକୁ ଚାହୁଁଛନ୍ତି, ଯେଉଁ ଜାଗାରେ ଅଛନ୍ତି ଯଦି ସୁରକ୍ଷିତ ଅଛନ୍ତି ରୁହନ୍ତୁ, କିଛି ଅସୁବିଧା ନାହିଁ, ଆମେ ବି ଅଛୁ ଏଠି, କିଛି ଅସୁବିଧା ନାହିଁ, ଆମ ଏଠି ପୋଲିସ ପେଟ୍ରୋଲିଂ ସବୁବେଳେ ଆସୁଛନ୍ତି, ବୁଝାଉଛନ୍ତି ରୁହନ୍ତୁ, କିଛି ଅସୁବିଧା ହେବନି, ଯାହା ହେଲେ ଆମକୁ ଜଣାଇବେ, ଆମେ ବୁଝିବୁ, ଆମେ ରହିଛୁ। ଆପଣମାନେ ବି ଆପଣମାନଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ବି ଭାବଦସ୍ତି ଥିବେ ତାଙ୍କଠୁ ବୁଝିବେ ସଠିକ୍ ଘଟଣା, ଯଦି ସେ ସୁରକ୍ଷିତ ଥିବେ ରୁହନ୍ତୁ, କିଛି ଅସୁବିଧା ନାହିଁ, ଯଦି ଡରିକି ଭୟରେ ଥିବେ ଘରକୁ ଯିବାକୁ ଯାଉ ଚାହୁଁଥିବେ ଯାଆନ୍ତୁ, ଯାଇକି ଆସନ୍ତୁ, କିଛି ଅସୁବିଧା ନାହିଁ। ଏଇଭଳିଆ ଘଟଣା ସବୁ ଘଟିଛି, ସେଇଥିପାଇଁ ବିହାରୀମାନଙ୍କ ଉପରେ ରାଗ ରଖି ତାମିଲ ଲୋକ ବିହାରମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଆଉ ଜାଣିଥିବେ ତ ଆପଣମାନେ ବିହାରୀମାନଙ୍କ ପିଲାଙ୍କର ଘଟଣା ସବୁ, ସେମାନେ ସବୁ କାମ କରିବାକୁ ଆସିବେ, କେଉଁଠି ଗୋଟେ ଝିଅ ବୋହୁ ଦେଖିଲେ ତାଙ୍କୁ କମେଣ୍ଟ ମାରିବା, ଅନେଇବା, ଏସା ଫେସା, ଏଇ ଟାଇପ୍ର ଜିନିଷ। ଆମେ ବି ଦେଶକୁ ଆଇଛେ, କାମ କରିବା, ଖାଇବା ପିଇବା, ରହିବା, ସେମିତି ସବୁ ନାହିଁ, ତାଙ୍କର ତ ଚାଲିଚଳନ ଜାଣିଥିବେ, ସେଗୁଡ଼ା କହିବା ବି ଭଲ ନୁହଁ, ଫେରେ କିଏ ଜଣେ ଆଡ଼େ ସବୁ କମେଣ୍ଟ କରିଦେବେ, ସେଗୁଡ଼ା ମୋତେ ଜଣେ ଭଲ ଲାଗୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କୁ ଭଲ ଲାଗୁନି, ଠିକ୍ ଅଛି, ନ ଦେଖନ୍ତୁ କିଛି ନାହିଁ, କିନ୍ତୁ ଆଡ଼ୁ ସାଡ଼ୁ କମେଣ୍ଟ କଲେ ଇମ୍ପ୍ରେସନ୍ଟା ଖରାପ ହେଇଯିବ ନା, ଧର ସେ କେତେ ଲୋକ ଦେଖୁଛନ୍ତି ସେ କମେଣ୍ଟକୁ, କେତେ ଭିଡ଼ିଓ ଦେଖୁଛନ୍ତି, କେତେ ଲୋକ ସେ କମେଣ୍ଟ କରୁଛନ୍ତି, କ'ଣ ଭାବିବେ ସମସ୍ତେ, ଆପଣ ଜାଣିପାରୁନାହାନ୍ତି, ଆପଣ ହିଁ ବଦନାମ ହେଉଛନ୍ତି, ଆପଣ ଯେଉଁ କଥାଟା ଖରାପ କଥା କହିଲେ ଆପଣ କହୁଛନ୍ତି ନା, ଆଉ
ଆପଣଙ୍କୁ ଆମେ ଦର୍ଶକ ଭଗବାନ ଭଳିଆ କହିକି ହାତ ଯୋଡ଼ୁଛୁ, ଭଗବାନ କ'ଣ ସବୁ ଏମିତି ଖରାପ କମେଣ୍ଟ ଦିଅନ୍ତି? ସବୁ ମଣିଷ ଭିତରେ ଭଗବାନ ଅଛନ୍ତି, ଆପଣ ବି ଗୋଟେ ମଣିଷ, ଆପଣଙ୍କ ଭିତରେ ବି ଭଗବାନ ଅଛନ୍ତି, ଆପଣ ଏମିତି କ'ଣ ପାଇଁ କମେଣ୍ଟ କରୁଛନ୍ତି? ସେମିତି କିଛି କରନ୍ତୁନି। ବର୍ତ୍ତମାନ ତାମିଲନାଡ଼ୁରେ ପରିସ୍ଥିତି ଟିକିଏ ନର୍ମାଲ୍ ଅଛି, ସବୁଆଡ଼େ ପୋଲିସ ଛାଇ ଯାଇଛି ଆପଣମାନଙ୍କ ଆଶୀର୍ବାଦ ଦୟାରୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ପାଖରେ ଆମ ଉପରେ ଥାଉ, ଆମେ ଏମିତି ରହିଥାଉ। ଆଉ ଯେଉଁ ଭାଇମାନେ କହୁଛନ୍ତି ଓଡ଼ିଶାରେ ରହିବ, ଦେଖନ୍ତୁ ଭାଇ, ଓଡ଼ିଶାରେ ଯେଉଁଦିନ ବି ଆମକୁ କାମ ମିଳିବ ଆମେ ନିଶ୍ଚିନ୍ତ ରହିବୁ। ଓଡ଼ିଶାରେ ଇଣ୍ଡଷ୍ଟ୍ରି ହିଁ ନାହିଁ, ବହୁତ କମ୍, ଓଡ଼ିଶା ସବୁ ଲୋକଙ୍କ ପାଇଁ କାମ ଆଭେଲେବୁଲ୍ ନାହିଁ, ସେଥିପାଇଁ ହିଁ ଆମେ ବାହାରକୁ ଆସୁଛୁ। ଆମେ ଖୁସିରେ ଆସୁନୁ, କି ପରିସ୍ଥିତିରେ ପଡ଼ିକି ଆସୁଛୁ। ବଞ୍ଚିବାକୁ ହେଲେ ଖାଇବାକୁ ପଡ଼ିବ, ପିନ୍ଧିବାକୁ ପଡ଼ିବ, ରହିବା ପାଇଁ ହେଲେ ପଇସାର ନିହାତି ଆବଶ୍ୟକ। ଆଜିକାଲି ଦୁନିଆ ତ ଆପଣମାନେ ଜାଣିଥିବେ, ଯେଉଁ ସବୁ ଦରଦାମ ବଢ଼ି ଚାଲିଛି, ସେ ହିସାବରେ ଫେରେ ଚଳିବାକୁ ହେଲେ ଯେଉଁ ପ୍ରକାର ରୋଜଗାର ଦରକାର, ଓଡ଼ିଶାରେ ସେ ସୁବିଧା ନାହିଁ। ନାହିଁ କାଇଁ ଅଛି, କିଛି ସମସ୍ତଙ୍କ ପାଇଁ ନାହିଁ, ସବୁ ଲୋକ ଯେ ରହିକି କାମ କରିବେ ସେମିତି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଏରିଆ ଆମର ନାହିଁ। କିନ୍ତୁ ତାମିଲନାଡ଼ୁରେ ସବୁ ଗଳିକନ୍ଦିରେ କମ୍ପାନୀ ପୁରା ଇଣ୍ଡଷ୍ଟ୍ରି ଭର୍ତ୍ତି ହେଇଛି, ସେଥିପାଇଁ ଏ ଏରିଆରେ ସବୁ ରାଜ୍ୟରୁ ଲୋକ ଆସି କାମ କରୁଛନ୍ତି। ଆଉ ସେମାନେ ଏଇ ଗୋଟେ ଗଣ୍ଡଗୋଳ ହେଇଯାଇଥିଲା, ସେ ଗଣ୍ଡଗୋଳ ଯାହା ହଉ ଟିକେ ଥମି ଥମି ଗଲାଣି। ବହୁତ ବିହାରୀ ଘରକୁ ପଳାଇଛନ୍ତି, ବିହାରୀ ବି ବହୁତ ମାଡ଼ ଖାଇଛନ୍ତି, ଓଡ଼ିଆମାନଙ୍କୁ ଏତେ କିଛି ଆକ୍ସନ୍ ନେଇନାହାନ୍ତି ଓଡ଼ିଆମାନଙ୍କ ଉପରେ। ତା ଭିତରେ ଆପଣମାନେ ଯାହା ହେଉ, ଆପଣମାନଙ୍କ ଆଶୀର୍ବାଦରୁ ସବୁ ଭିଡ଼ିଓକୁ ଜୋରସୋରରେ ଭାଇରାଲ୍ କଲେ, ସରକାର ପ୍ରେସର ପକାଇଲେ, ସବୁଆଡ଼େ ପୋଲିସ ଫୋଲିସ ଛାଇ ଦେଇଛନ୍ତି, ବର୍ତ୍ତମାନ ବହୁତ ସେଫ୍ଟି ଅଛି ଏରିଆରେ, ଆମେ ଭଲରେ ଅଛୁ, କିଛି ଅସୁବିଧା ନାହିଁ। ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମେ ଏମିତି ଭଲରେ ଥାଉ। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଦୟାକରି ଏ ଭିଡ଼ିଓ ଯାହା ପାଖରେ ପହଞ୍ଚୁଛି ସେ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତି ଯେ ଖରାପ କମେଣ୍ଟ କରୁଛନ୍ତି ସେଇମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ସେମାନେ ଜାଣନ୍ତୁ ପ୍ରକୃତ ଘଟଣା କ'ଣ। ଆମେ ଭଗବାନ ନୁହେଁ ଯେ ସବୁ ଜିନିଷ ସତ କଥା କହିବୁ କି ସତ କଥା ଜାଣିପାରିବୁ, ଯେଉଁଟା ଆମେ ଶୁଣିଲୁ ଦେଖିଲୁ ସେଇ ଜିନିଷଟା ଆମେ କହିଲୁ, ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲୁ। ଆପଣମାନେ ତାକୁ ଖରାପ ଉଦ୍ଦେଶ୍ୟରେ ନିଅନ୍ତୁନି କି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ନିଜ ଯେଉଁଠି ଆମେ ଆପଣମାନଙ୍କୁ ମୁଣ୍ଡ ଉପରେ ରଖିଛୁ ସେଇ ଜାଗାରେ ରହିବାକୁ ଚେଷ୍ଟା କରନ୍ତୁ, ଭଗବାନ ଭଳିଆ ରହିବାକୁ ଚେଷ୍ଟା କରନ୍ତୁ। ଜମା ଭୁଲ କମେଣ୍ଟ ଦେଇକି ନିଜକୁ ଛୋଟ କରନ୍ତୁ ନାହିଁ, ଆପଣମାନେ ଚାହିଁଲେ ହିଁ ବହୁତ କିଛି ହେଇପାରିବ। ଆପଣମାନେ ଭଗବାନ କହିବାର ଉଦ୍ଦେଶ୍ୟ କ'ଣ ଆପଣମାନେ ଠିକ୍ ବୁଝିପାରୁଥିବେ, ଆପଣମାନେ ହିଁ କେତେ ଲୋକଙ୍କ ଜୀବନ ଗଢ଼ିଛନ୍ତି, କେତେ ଲୋକଙ୍କ ଜୀବନ ବର୍ବାଦ କରିଛନ୍ତି। ଦର୍ଶକ ଭଗବାନ ଯାହା ଚାହିଁଲେ ଆପଣମାନେ କରିପାରିବେ, ଆପଣ ଚାହିଁଲେ ଗୋଟେ ଲୋକକୁ ଜିରୋରୁ ହିରୋ କରିଦେବେ, ହିରୋରୁ ଜିରୋ କରିଦେବେ। ତେଣୁକରି ଆପଣମାନେ ଦୟାକରି କିଛି ନ କରନ୍ତୁ, ଭିଡ଼ିଓ ନ ଦେଖନ୍ତୁ, ଭଲ ଲାଗୁନି ନ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଖରାପ କମେଣ୍ଟ କେହି ଦୟାକରି ଦିଅନ୍ତୁ ନାହିଁ। ଏବଂ ତାମିଲନାଡ଼ୁରେ ପ୍ରକୃତରେ ସେମିତି ଗୋଟେ ପରିସ୍ଥିତି ହେଇଥିଲା, ଯେଉଁଥିପାଇଁ ଆମେ ବାଧ୍ୟ ହୋଇକି ଭିଡ଼ିଓ କରୁଥିଲୁ, ତା ମାନେ ନୁହେଁ ଯେ କିଛି ହେଇନି, ଆମେ କରିଦେଲୁ ମଜାକରେ, ସେମିତି କିଛି ନୁହଁ, ହେଇଥିଲା। ବହୁତ ଲୋକ ବି ମାଡ଼ ଖାଇଛନ୍ତି, ବିହାରୀ ବି ଯାଇଛନ୍ତି ଘରକୁ। ତେଣୁକରି ସେ ଜିନିଷଟାକୁ ଆପଣମାନେ ଆଉ ଖରାପ ଉଦ୍ଦେଶ୍ୟରେ ନେଇକି, ସେ ଭିଡ଼ିଓଟା ଧର ସେ ଆମେ ପୁରୁଣା ଭିଡ଼ିଓଟା ଛାଡ଼ିଛୁ, ସେଇଦିନରୁ ସେ ଚାଲିଛି। ତାପରେ ଯଦି ଆପଣମାନେ ଭାବୁଥିବେ ଏବେ ଆମେ ଛାଡ଼ୁଛୁ କି ଏବେ କମେଣ୍ଟ ଦେଉଛନ୍ତି, ନାହିଁ କିଛି ନାହିଁ, ବର୍ତ୍ତମାନ କିଛି ନାହିଁ, ସବୁ ନର୍ମାଲ୍ ହେଇଯାଇଛି, ଠିକ୍ ଅଛି, କିନ୍ତୁ ସେ ସମୟରେ ଥିଲା ସେମିତି ପରିସ୍ଥିତି, ସମସ୍ତେ ଡରିକି ଥିଲେ, ଭୟଭୀତ ଅବସ୍ଥାରେ ଥିଲେ, ଜୋରସୋରରେ ଭିଡ଼ିଓ ପୁରା ଭାଇରାଲ୍ ହେଉଥିଲା, ସମସ୍ତେ ଛାନିଆ ହେଇକି ଥିଲେ, କ'ଣ ହେବ କ'ଣ ନାହିଁ, ନିଜ ଜୀବନ ଉପରେ ବିପଦ ଥିଲା। ସେଇ ହିସାବରେ ସମସ୍ତେ ବିପଦ ଥାଉ ନଥାଉ, ଗୋଟା ଭୟ ନା ନାହିଁ, ଯେତେ ଆମେ ଘର ଦ୍ୱାର ଛାଡ଼ିକି ଆସିକି ବାହାରେ ରହିଛୁ, ଭୟ ଅଛି ମନରେ। ସେଇ ହିସାବରେ ଭିଡ଼ିଓଟା କରିଦେଲୁ, କାଳେ ଆପଣମାନଙ୍କ ଆଶୀର୍ବାଦରୁ ଭିଡ଼ିଓଟା ଭାଇରାଲ୍ ହେଲେ ସରକାରଙ୍କ ପାଖରେ କଥାଟା ପହଞ୍ଚିବ, ସେ କିଛି ପଦକ୍ଷେପ ନେବେ। ଯାହା ହେଉ ଆପଣମାନଙ୍କ ଆଶୀର୍ବାଦ ହେଲା, ଆପଣମାନେ ବି ସମସ୍ତଙ୍କ ଭିଡ଼ିଓକୁ ଭାଇରାଲ୍ କଲେ, ସରକାରଙ୍କ ପାଖରେ କଥା ପହଞ୍ଚିଲା, ସରକାର ବି ପଦକ୍ଷେପ ଯଥାଶୀଘ୍ର ନେଲେ, ବହୁତ ସୁରକ୍ଷିତ ବର୍ତ୍ତମାନ ଅଛୁ ଆମେ, ସବୁଆଡ଼େ ପୋଲିସ ଫୋଲିସ ଛା ହେଇଛନ୍ତି। ତଥାପି ଡର ଟିକେ ଟିକେ ଲାଗୁଛି, ତା ମାନେ ନୁହେଁ ଯେ ଡର କମିଯିବ, କାରଣ ତାମିଲ ଲୋକମାନେ ଆରମ୍ଭରୁ ହିଁ ହିନ୍ଦୀବାଲାଙ୍କୁ ସପୋର୍ଟ କରନ୍ତିନି, କାରଣ ସେମାନେ ହିନ୍ଦୀ ଭାଷାକୁ ହିଁ ଭଲ ପାଆନ୍ତିନି, ତାର ରହସ୍ୟ ଅନେକ ଅଛି, ସେଗୁଡ଼ା କହିବା ହିଁ ଭଲ ନୁହଁ, ଠିକ୍ ନୁହଁ। ତେଣୁକରି ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ, ଖରାପ କମେଣ୍ଟ କେହି ଦିଅନ୍ତୁ ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ, ଆମକୁ ବି ଖୁସିରେ ରହିବାକୁ ଦିଅନ୍ତୁ, ଆମ ଉପରେ ଖାଲି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଖୁସିରେ ରହୁ, ଖରାପ କମେଣ୍ଟ କେହି ଦୟାକରି ଦିଅନ୍ତୁ ନାହିଁ। ଆପଣମାନେ ଯେମିତି ମଣିଷ, ଆମେ ବି ସେମିତି ମଣିଷ, ଆମେ କେଉଁଠି ଗୋଟେ ଭଗବାନ ନୁହଁ କି କଳାକାର ନୁହଁ ଯେ ଆମେ ଗୋଟା ଠିକ୍ ଭାବି ଚିନ୍ତି ଗୋଟେ ଜିନିଷ କ'ଣ କରିବୁ, ତେଣୁକରି ଦୟାକରି କେହି ଖରାପ କମେଣ୍ଟ ଦେଇକି ଆମ ମନକୁ ଭାଙ୍ଗି ଦିଅନ୍ତି। ଜୟ ଜଗନ୍ନାଥ। ସାଙ୍ଗମାନେ, ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଆପଣମାନେ
ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଜୟ ଜଗନ୍ନାଥ।